ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ନେଇ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା। ପୁରୀ ଶ୍ରୀମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଖୋଲିବା ନିଷ୍ପତ୍ତି ପରେ ଧୀରେ ଧୀରେ ଅନ୍ୟ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ ମନ୍ଦିର ଭଳି କେବେ ଖୋଲିବ ମସଜିଦ ଏବଂ ଚର୍ଚ୍ଚ ତାକୁ ନେଇ ମଧ୍ୟ ଲୋକଙ୍କର ଅପେକ୍ଷା ରହିଛି। ଦିନ କେଇଟା ପରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ପ୍ରମୁଖ ପର୍ବ ଖ୍ରୀଷ୍ଟମାସ ପର୍ବ ପାଳନ କରିବା ପାଇଁ ହେଲେ ବିଏମ୍ସିକୁ ଅଣ୍ଡରଟେକିଂ, ସାମାଜିକ ଦୂରତା ରକ୍ଷା ଏବଂ ଏସବୁକୁ ପାଳନ କରି ବଡ଼ଦିନ ପାଳନ ନେଇ ଦରକାର କରିଥିବା ସମସ୍ତ ନୀତି ନିୟମକୁ ମାନିବା ପାଇଁ କହିଛନ୍ତି ଚର୍ଚ୍ଚ କର୍ତ୍ତୃପକ୍ଷ। ତେବେ ସମ୍ପୃକ୍ତ ଅନୁଷ୍ଠାନ ଏ ନେଇ ବିଏମ୍ସି କର୍ତ୍ତୃପକ୍ଷଙ୍କ ନିକଟରେ ପ୍ରତିଶ୍ରୁତି ପତ୍ର ଦାଖଲ କରିବେ। କରୋନା ପରିସ୍ଥିତିକୁ ନଜର ରଖି ବିଭିନ୍ନ ଚର୍ଚ୍ଚରେ ଅନ୍ଲାଇନ୍ ପ୍ରାର୍ଥନା ବ୍ୟବସ୍ଥା କରାଯିବ। ସେପଟେ ସରକାରଙ୍କ ନିଷ୍ପତ୍ତି ପରେ ବିଏମ୍ସି ପକ୍ଷରୁ ଅନୁମତି ପାଇଲା ପରେ ସବୁ ବ୍ୟବସ୍ଥା କରି ମସଜିଦ୍ରେ ଉପାସନା ପାଇଁ ଅନୁମତି ଦିଆଯିବ। ତେବେ ଏସବୁ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହେଲାଣି। ଚର୍ଚ୍ଚ ଏବଂ ମସଜିଦ୍କୁ ସାନିଟାଇଜ୍ କରିବା ସହିତ ଆସବାବପତ୍ର ଏବଂ ସାଜସଜ୍ଜାକୁ ଠିକ୍ କରାଯାଉଛି। ଅମିୟ ରଞ୍ଜନ ସିଂହ ସିଧାସଳଖ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମିୟ, ନିଶ୍ଚିତ ଭାବରେ ଯେତେବେଳେ ପୁରୀ ଶ୍ରୀମନ୍ଦିର କୁହନ୍ତୁ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର କଥା କୁହନ୍ତୁ ବା ଯାଜପୁରରେ ମା' ବିରଜାଙ୍କ ମନ୍ଦିର କଥା କୁହନ୍ତୁ, ଇଏ ସବୁ ଯେଉଁ ପ୍ରମୁଖ ମନ୍ଦିରଗୁଡ଼ିକ ରହିଛି ରାଜ୍ୟର, ତାକୁ ଖୋଲିବା ପାଇଁ ପ୍ରସ୍ତୁତି ଗୋଟେ ପ୍ରକାର ଡିସେମ୍ବର ଶେଷ ସପ୍ତାହ ଆଡ଼କୁ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି ଏବଂ ଏ ନେଇକରି ପ୍ରତ୍ୟେକ ମନ୍ଦିର ପ୍ରଶାସନ ନିକଟରେ ତାଙ୍କର କଥା ରଖୁଛନ୍ତି ଏବଂ ଅନୁମତି ଚାହୁଁଛନ୍ତି ଜିଲ୍ଲା ପ୍ରଶାସନଠାରୁ। ଏବଂ ୟା ସହିତ ଆମେ ଦେଖୁଛେ କି ଆଗକୁ ଖ୍ରୀଷ୍ଟମାସ ରହିଛି ଏବଂ ବହୁତ ଦିନ ହେଲାଣି ମସଜିଦକୁ ମଧ୍ୟ ମୁସଲିମ ଧର୍ମାବଲମ୍ବୀମାନେ ଯାଇପାରିନାହାନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି କି ସେମାନେ ମସଜିଦ ଭିତରକୁ ଯିବେ ଏବଂ ତାଙ୍କର ନମାଜ ପାଠ ସେମାନେ କରିବେ। ଆକୁ ନେଇକରି ପ୍ରସ୍ତୁତି କେମିତି ରହିଛି ଏବଂ ସେମାନଙ୍କ ଦ୍ୱାରା ବି ଏସଓପି ପାଳନ କରାଯିବ, ଏସବୁକୁ ନେଇକରି କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ଅମିୟ? କେତେବେଳେ ଖ୍ରୀଷ୍ଟମାସକୁ ନେଇ ପୁରା ଗୋଟେ ଉତ୍କଣ୍ଠା ଦେଖା ଦେଇଥାଏ ରାଜଧାନୀ କ'ଣ ସାରା ବିଶ୍ୱରେ ଗୋଟେ ଉତ୍କଣ୍ଠାପୂର୍ଣ୍ଣ ରହିଥାଏ। ତେବେ ଯେହେତୁ ସମୟ କମ୍ ରହିଛି, ସିଧାସଳଖ ଆଲୋଚନା କରି ଆମ ସାଙ୍ଗରେ ଫାଦର ଅଛନ୍ତି, ଯେ ଗୋଟେ ସୂଚନା ଦେବା ପାଇଁ ଚାହିଁ ବର୍ତ୍ତମାନ ୟୁନିଟ୍ ଫୋର୍ ଚର୍ଚ୍ଚର ଅଛୁ, ସିଧାସଳଖ ଫାଦରଠୁ ଶୁଣିବା। ସୋ ଯେହେତୁ ଖ୍ରୀଷ୍ଟମାସ ଆସୁଛି ତ ସେଲିବ୍ରେସନ୍ ପାଇଁ କ'ଣ ପ୍ରସ୍ତୁତ, କାରଣ ବିଏମ୍ସିର ଗାଇଡ଼ଲାଇନ୍ ରହିଥିଲା ତାକୁ ନେଇ ଆପଣ କ'ଣ ପ୍ରସ୍ତୁତ କରିଛନ୍ତି? ଦେଖନ୍ତୁ, ଆମମାନଙ୍କର ବିଏମ୍ସି ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ଯେଉଁ ସରକାର ଯେଉଁ ଅନୁମତି ଦେଇଛନ୍ତି ଡିସେମ୍ବର 25କୁ ମାନେ ସେଲିବ୍ରେସନ୍ କରିବା ପାଇଁ, କଥା ହେଉଛି ଗତ ମାର୍ଚ୍ଚ ମାସ ଠାରୁ ଆମର ଚର୍ଚ୍ଚ ବନ୍ଦ ଅଛି, ଉପାସକମାନେ ସେମାନେ ଚର୍ଚ୍ଚ ଆସିପାରି ନାହାନ୍ତି। ଆଉ ଏବଂ ବିଏମ୍ସି ମଧ୍ୟ ଯେଉଁ ଗାଇଡ଼ଲାଇନ୍ ଆମମାନଙ୍କୁ ଦେଇଛି ଯେ ଆପଣ କ'ଣ କରିବେ ନା ଆପଣ ଅନୁମତି ନେବେ, କେତେ ଜଣ ଆସିବେ ଆଉ ଚର୍ଚ୍ଚର କ୍ୟାପାସିଟି କ'ଣ, ତ ଏ ପ୍ରକାର ଦେଖିବା ପାଇଁ ଗଲେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବହୁତ କଷ୍ଟକର ହୋଇପଡ଼ିବ। ସେଥିପାଇଁ ଆପଣ ଗୋଟେ ପର୍ମିସନ୍ ଦେଇଛନ୍ତି କିନ୍ତୁ ଆଉ ଥରେ ଆମମାନଙ୍କୁ ପର୍ମିସନ୍ ନେବା ପାଇଁ କହୁଛନ୍ତି। ତେବେ ଏ ଭିତରେ ଯଦି ଆମେ ପର୍ମିସନ୍ ବି ନେବୁ, ଆଉ ଏଇ ଯେଉଁ ଖ୍ରୀଷ୍ଟମାସ ଟାଇମ୍ରେ ବହୁତ ଲୋକ ଆସନ୍ତି ଚର୍ଚ୍ଚକୁ, ଖ୍ରୀଷ୍ଟିଆନ ନନ୍ ଖ୍ରୀଷ୍ଟିଆନ ସମସ୍ତେ ଆସନ୍ତି, କାହାକୁ ଆପଣ ମନା କରିବେ? ତାପରେ ଚର୍ଚ୍ଚର କ୍ୟାପାସିଟି ହେଉଛି, ଆମ ଚର୍ଚ୍ଚର କ୍ୟାପାସିଟି ହେଉଛି 500, କିନ୍ତୁ ଆସିବେ 4000-5000 ଏମିତି ଲୋକ ଯେତେବେଳେ ଆସିବେ, ତାଙ୍କୁ କାହାକୁ ମନା କରିବେ ଆଉ କାହାକୁ ଆପଣ ଆଲାଉ କରିବେ? ସେଥିପାଇଁ ସାର୍ 25 ତାରିଖ ସେଲିବ୍ରେସନ୍ ବନ୍ଦ ରହିବ ଆମମାନଙ୍କର। 25 ତାରିଖ ସେଲିବ୍ରେସନ୍ କହିଲେ ମାନେ ଚର୍ଚ୍ଚରେ ସେଲିବ୍ରେସନ୍ ବନ୍ଦ ରହିବ, କିନ୍ତୁ ଭର୍ଚୁଆଲି ଆମମାନଙ୍କର ସେଲିବ୍ରେସନ୍ ରହିବ, ଯେପରି ଆମମାନେ ମାର୍ଚ୍ଚ ମାସ ଠାରୁ ଯେଉଁଟା କରିକି ଆସୁଛୁ, ଯେ ଆମମାନଙ୍କର ଅନଲାଇନ୍ ଦ୍ୱାରା ଲୋକମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ପହଞ୍ଚାଇବା ପାଇଁ, ପ୍ରାର୍ଥନା ଉପାସନା ପହଞ୍ଚାଇବା ପାଇଁ ଯେଉଁଟା ଆମେ କରିଛୁ ସେଇଟା ଜାରି ରହିବ, ଆଉ ଘରମାନଙ୍କରେ ସେମାନଙ୍କର ନିଜ ସେଲିବ୍ରେସନ୍ ସେମାନେ କରିପାରିବେ। ପୂର୍ବରୁ ଆପଣ ସୂଚନା ଦେଉଥିଲେ ଯେ ଆପଣ ବର୍ତ୍ତମାନ ମାସେ ଅବଜର୍ଭେସନ୍ ରଖିବେ ଧର୍ମାନୁଷ୍ଠାନକୁ ନେଇ। ଆମେ ସରକାର ଯେତେବେଳେ ସବୁ ଧର୍ମାନୁଷ୍ଠାନ ଖୋଲିଦେବେ, ଆଉ ସେହି ସମୟରେ ଆମେ ଗୋଟିଏ ମାସ ଆମମାନେ ଅପେକ୍ଷା କରିବୁ ଆଉ ପରିସ୍ଥିତି କ'ଣ, କାରଣ ଆମେ ଚାହୁଁନୁ ଯେ ଲୋକମାନେ ଉପାସନା ଗୃହକୁ ଆସି ଏ ଘାତକ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଅନ୍ତୁ ଏବଂ ଅସୁବିଧାରେ ପଡ଼ନ୍ତୁ, କାରଣ ଈଶ୍ୱରଙ୍କର ଉପାସନା କରିବା ଲୋକମାନଙ୍କ ପାଇଁ ଏଇଟା ସୁନ୍ଦର ଦେଖାଯିବନି, ଯଥାର୍ଥ ଦେଖାଯିବନି। ଆମେ ଚାହୁଁଛୁ ଲୋକମାନେ ସୁସ୍ଥ ସବଳ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଈଶ୍ୱରଙ୍କ ସେବା କରନ୍ତୁ। ଶେଷ ପ୍ରଶ୍ନ, ସିଧାସଳଖ ସିଧା ପ୍ରସାରଣ ଚାଲିଛି, ଏହା ମାଧ୍ୟମରେ ଉପାସକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ନା, ବାର୍ତ୍ତା ମାନେ ଉପାସକମାନଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ବା ଈଶ୍ୱରଙ୍କର ଉପାସନା କେବଳ ଗୋଟିଏ ଗୃହରେ ଏକାଠି କରି ସେଲିବ୍ରେସନ୍ କଲେ ବା ଉପାସନା କଲେ ଈଶ୍ୱର ଶୁଣିବେ ନାହିଁ,
ଈଶ୍ୱର ସବୁ ସ୍ଥାନରେ ଅଛନ୍ତି, ଗଡ୍ ଇଜ୍ ଅମ୍ନିପ୍ରେଜେଣ୍ଟ, ତେଣୁ ତାଙ୍କୁ ଆମମାନେ ଯେକୌଣସି ସ୍ଥାନରେ ମଧ୍ୟ ତାଙ୍କୁ ଆମେ ସ୍ମରଣ କରିପାରିବା, ତାଙ୍କ ନିକଟରେ ପ୍ରାର୍ଥନା କରିପାରିବା। ସିଧାସଳଖ ମୋସ୍ତେ ଆପଣ ଶୁଣିଛେ ଯାହା ଫାଦର ସୂଚନା ଦେଉଥିଲେ ଯେ ଭର୍ଚୁଆଲ୍ ମାଧ୍ୟମରେ ସେଲିବ୍ରେସନ୍ କରାଯିବ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଘରେ ରହି ସେଲିବ୍ରେସନ୍ କରନ୍ତୁ। ମୌସୁମୀ ବିଲକୁଲ ଅମୀୟ, ଏବଂ ଇଏ ବହୁତ ବଡ଼ ଗୋଟେ ଭଲ ବାର୍ତ୍ତା ମଧ୍ୟ କି ଈଶ୍ୱର ସବୁଠାରେ ଅଛନ୍ତି, ଆପଣ ଯେକୌଣସି ସ୍ଥାନରେ ଥାଇକି ମଧ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କରିପାରିବେ। ବହୁତ ବହୁତ ଧନ୍ୟବାଦ ଅମୀୟ ସମସ୍ତ ସୂଚନା ପାଇଁ। ଅମୀୟ ରଞ୍ଜନ ସିଂ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଆମକୁ।